ବକ୍ସର ବ୍ଲକ ବଡ଼ପଡ଼ାଗୁଡ଼ା ପଞ୍ଚାୟତର ତୋଲାଙ୍ଗାଠାରେ 30 ବର୍ଷ ତଳେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବଡ଼ପଡ଼ାଗୁଡ଼ାଠାରେ ନିର୍ମାଣ ହୋଇଥିଲା ରାଜାମୁଣ୍ଡା ଚେକ୍ଡ୍ୟାମ୍। ଡ୍ୟାମ୍ରେ ସଂଗୃହୀତ ପାଣି ଏହି ଅଞ୍ଚଳର ଚାଷ ଜମିକୁ ଯିବା ସହ ଚାଷୀ ଚାଷ କରି ଉପକୃତ ହେବାର ଆଶା ରଖାଯାଇଥିଲା। ହେଲେ ଦୁଃଖର ବିଷୟ, ଡ୍ୟାମ୍ ନିର୍ମାଣ ହେବା ଦିନଠାରୁ ଏହି ଡ୍ୟାମ୍ରୁ ଚାଷ ପାଇଁ ପାଣି ପାଇନଥିବା ଏହି ଅଞ୍ଚଳର ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାର କେବଳ ଠିକାଦାର ପୋଷା ନୀତି କରି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ରକ୍ଷଣାବେକ୍ଷଣ ନାମରେ ଖର୍ଚ୍ଚ କରୁଥିବା ଅଞ୍ଚଳର ଚାଷୀ ଅଭିଯୋଗ କରିଛନ୍ତି। ଆମେ ସରକାରକେ ଅନୁରୋଧ କରୁଛୁଁ, ଯଥାଶୀଘ୍ର ଏଥିର ସମାଧାନ କରନ୍। ଇ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଆମର ବଡ଼ପଡ଼ାଗୁଡ଼ା ପଞ୍ଚାୟତକେ ମରୁଡ଼ି ଘୋଷଣା କର, ଆରୁ ଇମିଡ଼ିଏଟଲି ଇନକ୍ୱାରି କରିକରି ଆମର ବୀମା ପଇସାଟା ଆମକେ ପ୍ରଦାନ କରନ୍। ଆମର ମୁଖ୍ୟମନ୍ତ୍ରୀ ସାର୍ ଯେନ୍ଟା ମାନେ ଏବେ ଯୋଜନା ମାନେ କରିଛନ୍, ଏବେ ପାଣି ଯେନ୍ଟା ଆମର ଜଳ ଭଣ୍ଡାର ବିଷୟରେ, ତ ଆମକେ ତ କିଛି ତ ଆଜ୍ଞା ଏଇଟାକେ ଆମର କିଛି କାମ ଧାମ କିଛି ତ ନାଇଁ ଦେବାର ଆଜ୍ଞା। କମ୍ ସେ କମ୍ ତ ଆଜ୍ଞା ଆମର 400-500 ଏକର ଜମି ଅଛେ, 400-500 ଏକର ଜମି ଟୋଟାଲି କେବେ ବର୍ତ୍ତମାନ ଶୁଖିଯାଇଛେ, ଆରୁ ପାଣି କିଏ ବି ପେଇ ନେଇ ପାର୍ବାର୍। ପାଣି ତ କାଇଁ ଆଜିକେ ମାସେ ଖାଲା ତ ପାଣି ଆର୍ ନେଇ ନା, ଯାହା ହେଲେ ଟିକେ ଅଲପ ଟିକେ ରୋପି ରୂପା ପାର୍ଲୁ ଏତ୍କି ବେଲେ ଅଲପ ପାଣି ହେଲାକେ, ଏଟା ବି ଅଧା ରୋପିଲୁ ଅଧା ନେଇ ରୋପି ଛାଡ଼ିଦେଲୁ, ତଥାପି ପାଣି ତ ସବୁ ଫେଟ୍ ଦେଇଦେଲା, ସାର୍ ନିକଲି ପାର୍ବାର୍ନି କିଛି ନେଇ, କାଁନ୍ତା ଉପେ କରିବା ଆମେ ପରିବାର ମେଣ୍ଟେନ୍ କରିବୁ ଆଜ୍ଞା, ଚାଷୀ ଆର୍ ମୁଢ଼ି ହାତିକରି ବସି ଦେଇଛୁ ନା। ତୋଲାଙ୍ଗାଠାରେ ଥିବା ରାଜାମୁଣ୍ଡା ଡ୍ୟାମ୍ରୁ ତୋଲାଙ୍ଗା, ଭେଲୁଆଜୋର, ଦାବ୍ରିଗୁଡ଼ା, ସର୍ଗିଗୁଡ଼ା ଗାଁର ଚାଷ ଜମିକୁ ଜଳସେଚନ ପାଇଁ ନିର୍ମାଣ କରାଯାଇଥିଲା। ତେବେ ଡ୍ୟାମ୍ରେ ଗଭୀରତା ନଥିବାରୁ ଜଳ ସଂଗୃହିତ ହୋଇପାରୁନାହିଁ, ଫଳରେ ଚାଷୀ ଜଳସେଚନରୁ ବଞ୍ଚିତ ହେବା ସହ ଶହ ଶହ ହେକ୍ଟର ଚାଷ ଉଜୁଡ଼ିଥିବା ଅଭିଯୋଗ କରିଛନ୍ତି। ଚାଷ ପ୍ରତିବର୍ଷ ଉଜୁଡ଼ି ଯାଉଥିବାରୁ ଅନେକ ଚାଷୀ ଏବେ ଦାଦନ ମୁହାଁ ହୋଇ ଗାଁ ଛାଡ଼ୁଥିବା ପ୍ରକାଶ କରିଛନ୍ତି। ତେବେ ଡ୍ୟାମ୍ର ପୁନରୁଦ୍ଧାର ସହ ଶସ୍ୟ ବୀମା ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଡ୍ୟାମ୍ର ପୁନରୁଦ୍ଧାର ପାଇଁ ଟଙ୍କା ମଞ୍ଜୁର ହୋଇଛି, ଶୀଘ୍ର ମରାମତି ହେବ ବୋଲି କହିଛନ୍ତି ଧର୍ମଗଡ଼ ବିଧାୟକ ମୌସଧି ବାଗ। ଆମର ଚାଷୀ ଲୋକ ବହୁତ ହତ୍ୟା ହେଇଗଲୁ ନା, ଆରୁ ବେଙ୍ଗଲୋର ଫେଙ୍ଗଲୋର ଅନେକ ବାଟକେ ଭାଗି ଗଲେ, ଯେନ୍ ମାନେ ପାରୁଛନ୍ ଯୋଉଛନ୍ ଆଜ୍ଞା ନେଇ ପାରିଲା ଲୋକ ଘରେ ବସି ଆମେ ହାତିଆ କରି ମରବା ଉପରେ ଚାନ୍ସ ହେଇଗଲା ନା। ଗୋଟେ ବୁଢ଼ା ଲୋକ 60 ବର୍ଷ ବୁଢ଼ା, କେନ୍ ବାଟେ ଯିବା କୁଲି କରି ଆଜ୍ଞା, ସେ ଝୁରି ଝୁରି ମରିଯିବା। କିଛି ଜାଗା ଆମର ଯେନ୍ତା ବର୍ଷାର ଅଭାବରୁ ଯେନ୍ଟା ମାନକେ ଆମର ରୁଆନି ହେଇପାରିଲା ରହିଯାଇଛି, ତାର୍ ଲାଗି ବି କିଛି ଆମର ରବି ସିଜନ୍ ଯାହା ବି ଆସିବା ଆମର କୃଷି ବିଭାଗକେ ମନପେଡ଼ି ତରଫରୁ ସେଟାକେ ପ୍ରାୟୋରିଟି ବେସିସ୍ରେ ସେମାନଙ୍କେ ଆମେ ଫିଲ୍ଅପ୍ କରିବୁ ବୋଲିକରି ଆମେ ଆଶା ମାନୁଛୁ। ସେ ଜିନିଷ ବର୍ତ୍ତମାନ 35 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଛନ୍ତି, କିଛି ଦିନ ମଧ୍ୟରେ କାମ ଆରମ୍ଭ ହେବ, ତା'ର ଉନ୍ନତିକରଣ ହେବାର ବ୍ୟବସ୍ଥା କରିବା ପାଇଁ MI ଡିପାର୍ଟମେଣ୍ଟ ଆଗକୁ ଯାଉଛି। ତେବେ ଅଞ୍ଚଳର ଚାଷୀଙ୍କ ପାଇଁ କେବେ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଓ କେବେ ଏହି ରାଜାମୁଣ୍ଡା ଚେକ୍ ଡ୍ୟାମ୍ରୁ ଚାଷୀଙ୍କୁ ପାଣି ମିଳିବ ତାହା ଏକ ବଡ଼ ପ୍ରଶ୍ନ। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।